ଚାଲନ୍ତୁ ଜାଣିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ପାଞ୍ଚଟି ରହସ୍ୟ। ନମ୍ବର 1, ମନ୍ଦିରର ବାନା ପତିତ ପାବନ ସର୍ବଦା ପବନର ଓଲଟା ଦିଗରେ ଉଡ଼ିଥାଏ। ନମ୍ବର 2, ମନ୍ଦିର ଶୃଙ୍ଗରେ ଲାଗିଥିବା ନୀଳଚକ୍ରର ମୁଖ ସର୍ବଦା ଭକ୍ତଙ୍କ ଆଡ଼କୁ ରହିଥାଏ, ତାପରେ ଭକ୍ତ ଯେକୌଣସି ଦିଗରେ ଠିଆ ହୁଅନ୍ତୁ ନା କାହିଁକି। ନମ୍ବର 3, ମନ୍ଦିର ଉପର ଦେଇ ଖାଲି ପ୍ଲେନ୍ କିମ୍ବା ହେଲିକପ୍ଟର ନୁହେଁ, ବରଂ କେବେ କେଉଁ ପକ୍ଷୀ ବି ଉଡ଼ନ୍ତି ନାହିଁ। ନମ୍ବର 4, ଦିନର କୌଣସି ସମୟରେ ବି ମନ୍ଦିରର ଛାଇ ଦେଖାଯାଏ ନାହିଁ। ନମ୍ବର 5, କଥାରେ ଅଛି କି ପତିତ ପାବନ ବାନାକୁ ପ୍ରତ୍ୟେକ ଦିନ ବଦଳାଇ ଯାଇଥାଏ ଏବଂ ଯଦି ଏଥିରେ କୌଣସି ବିଭ୍ରାଟ ଘଟିଲା, ତେବେ ମନ୍ଦିର ଆସନ୍ତା 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବନ୍ଦ ହେଇଯିବ। ଆମ ଓଡ଼ିଆ କାରିଗରଙ୍କ ପାଇଁ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।